ପିଲାମାନେ ଆଜିର ଆମର ଆଲୋଚନାର ବିଷୟବସ୍ତୁ ହେଉଛି ଅନୁବାଦ ସୃଜନାତ୍ମକ ରୂପାନ୍ତର। ସୃଜନ କହିଲେ ସୃଷ୍ଟି, ତେଣୁ ଅନୁବାଦକୁ ନୂତନ ସୃଷ୍ଟିର ଗୋଟେ ରୂପାନ୍ତରିତ ରୂପ ଭାବରେ ଆମେ ନବା। ତେବେ କଳ୍ପନା ଓ ଆବେଗର ଯେଉଁ ନାନ୍ଦନିକ ଉପସ୍ଥାପନା ବା ଅଭିବ୍ୟକ୍ତିକୁ ସର୍ଜନା ବା କ୍ରିଏସନ୍ ବୋଲି ଆମେ କହୁ। ଏହା ଏକ ମନସ୍କ୍ରିୟା ଯେଉଁଥିରେ ସ୍ରଷ୍ଟାର ବିଚାର ଉପଲବ୍ଧି ଏବଂ ଅବଧାରଣା ଅତ୍ୟନ୍ତ ଯେଉଁ ନାନ୍ଦନିକ ମୂଲ୍ୟବୋଧର ସହିତ ଅଭିବ୍ୟକ୍ତ ହେଇଥାଏ ଅତ୍ୟନ୍ତ କଳାତ୍ମକ ଶୈଳୀରେ। ସ୍ରଷ୍ଟାର ମୌଳିକତା ତାର ଚିନ୍ତନର ଉଚ୍ଚତାରୁ ଜଣାପଡ଼େ। ସମସ୍ତେ ସମସ୍ତଙ୍କ ଉପରେ ଚିନ୍ତା କରନ୍ତିନି। ଏଭ୍ରି ମ୍ୟାନ୍ ଇଜ୍ ଦ ଷ୍ଟାଇଲ୍। ପ୍ରତ୍ୟେକ ମଣିଷର ଗୋଟେ ଶୈଳୀଗତ ଚାତୁର୍ଯ୍ୟ ଅଛି, ତାଙ୍କର ବିଶେଷତ୍ୱ ଅଛି। ତେଣୁ ସ୍ରଷ୍ଟାର ଯେଉଁ ମୌଳିକ ସେ ଚିନ୍ତନ କରୁଛି ସେଥିରୁ ତାର ହାଇଟ୍, ତାର ଉଚ୍ଚତା, ତା ଚିନ୍ତନର ଉଚ୍ଚତା ଜଣାପଡ଼ିପାରେ। ଆଧୁନିକ ଗଦ୍ୟ ସାହିତ୍ୟରେ ଊନବିଂଶ ଶତାବ୍ଦୀକୁ ଅନୁବାଦର ସମୟ ଭାବରେ ଆମେ ଗ୍ରହଣ କରୁ। ଅନୁବାଦକ ତାଙ୍କର ଅନୁବାଦ କର୍ମରେ ଯେତେ କ୍ରିଏଟିଭ୍ ହେବେ, ସର୍ଜନଶୀଳ ହେବେ, ତାଙ୍କର অনুবাদ কর্ম ସେତିକି ସଫଳ ହେବ। ଏଠି ମୋର মনে পড়ନ୍ତି বিশ্বকবি রবীন্দ্রনাথ ট্যাগোর। ସେ କହିଥିଲେ, আমরা বিশ্বের মানুষ কেবল মাত্র দেশের মানুষ নয়। ଅର୍ଥାତ୍ ଆମେ ସମସ୍ତେ ବିଶ୍ୱର ଗୋଟେ ଗୋଟେ ରୂପ, ସତ୍ତା ଏବଂ ତା ଭିତରେ ଆମେ ଅନ୍ତର୍ଭୁକ୍ତ। ଆମେ କେବଳ ଗୋଟିଏ ଦେଶର ବୋଲି ଆମେ ନିଜକୁ ମନେ କରିବା ଉଚିତ ନୁହେଁ। ଆମେ ପ୍ରତ୍ୟେକ ବିଶ୍ୱ ଜଗତର ଅନ୍ତର୍ଭୁକ୍ତ। ବିଶ୍ୱ ଛନ୍ଦକୁ ହୃଦବୋଧ କରିବାକୁ ହେଲେ ଅନୁବାଦ ହେଉଛି ଗୋଟେ ବ୍ୟାପକ ମାନେ ସମ୍ପ୍ରସାରିତ ରାଜପଥ। ତେଣୁ ପାଶ୍ଚାତ୍ୟ ସାହିତ୍ୟିକ ପାଜ୍ ମୋର ମନେ ପଡୁଛନ୍ତି, ଯିଏକି କହିଥିଲେ ଶବ୍ଦ ମାତ୍ରେ ସମ୍ପର୍କର ନାମାନ୍ତର। ୱାର୍ଡସ୍ ଆର୍ ବ୍ରିଜ୍। ଗୋଟିଏ ସଂସ୍କୃତି, କାହିଁକି ନା ଗୋଟିଏ ସଂସ୍କୃତିକୁ ଅନ୍ୟ ଏକ ସଂସ୍କୃତି ସହିତ, ଭାଷାକୁ ଅନ୍ୟ ଏକ ଭାଷା ସହିତ, ଜଣେ ସ୍ରଷ୍ଟାକୁ ଅନ୍ୟ ଏକ ଅଜ୍ଞାତ ସ୍ରଷ୍ଟା ସହିତ ସଂଯୋଗ କରିବାରେ ଅନୁବାଦ ହେଉଛି ଗୋଟେ ସେତୁବନ୍ଧ। ତେବେ ଗୋଟିଏ ଲେଖାକୁ ଗୋଟେ ସ୍ରଷ୍ଟା ପାଖରେ ପହଞ୍ଚେଇ ଦେବାରେ କିଛି ବାହାଦୁରୀ ନାହିଁ ଯଦି ତାର ଅନ୍ତର୍ନିହିତ ଭାବନାକୁ, ଜଣେ ସ୍ରଷ୍ଟାର ଅନ୍ତର୍ନିହିତ ଭାବନାକୁ ଅନ୍ୟ ଜଣେ ସ୍ରଷ୍ଟା ବୁଝିପାରିନି ଏବଂ ଅନୁବାଦ କରିଦେଇଛି। ତେବେ ଆମେ ଜାଣିଛେ ଅନୁ ଗୋଟେ ଉପସର୍ଗ, ଘଞ୍ଚ ପ୍ରତ୍ୟୟ, ବଦ୍ ଧାତୁ ଯୋଗ କଲେ ଗୋଟେ ଶବ୍ଦ ଆସେ, ସେଟା ହେଉଛି ଅନୁବାଦ, ଯାହାକୁ ପୁନଃ କଥନ ମଧ୍ୟ କୁହାଯାଏ। ଏବଂ ଶବ୍ଦାର୍ଥ ଚିନ୍ତାମଣି କୋଷରେ ଆକୁ କୁହାଯାଇଛି ପ୍ରାପ୍ତସ୍ୟ ପୁନଃ କଥନେ, ଅର୍ଥାତ୍ ପୂର୍ବରୁ ପ୍ରାପ୍ତ ହେଇଥିବା ଅର୍ଥକୁ ପୁନର୍ବାର କହିବା। ବେଦ ଅନୁସାରେ ପୁନରୁଚ୍ଚାରଣ ଅନୁବାକ, ବାକ୍ ହେଉଛି ଆମର କଥନ ବଚନ, ତେଣୁ ଅନୁବଚନ କିମ୍ବା ଅନୁବାଦ ବା ଅନୁବାକ ବୋଲି କୁହାଯାଏ। ଇଂରାଜୀର ଦିଟା ମାନେ ଟ୍ରାନ୍ସଲେସନ୍ ଶବ୍ଦଟି ଦିଟି ଲାଟିନ୍ ଶବ୍ଦର ସମନ୍ୱୟରେ ହେଇଛି ଟ୍ରାନ୍ସ ଆଉ ଲେସନ୍, ଯାହାର ଅର୍ଥ ହେଉଛି ଅନ୍ୟ ରୂପରେ ରୂପାନ୍ତରିତ ହେବା ବା ରୂପାୟିତ ହେବା କିମ୍ବା ଅନ୍ୟତ୍ର ଲେଖିବା। ଅନୁବାଦକୁ ପରିଭାଷିତ କଲାବେଳେ ସମାଲୋଚକମାନେ ସୂକ୍ଷ୍ମ ରହସ୍ୟର ସତ୍ୟାନ୍ୱେଷଣ, ଆମେ ଯାହା ଅଛି ତା ଭିତରେ ଥିବା ପ୍ରକୃତ ସତ୍ୟକୁ ଖୋଜିବା ଏବଂ ଉପଲବ୍ଧି କରିବା ଏବଂ ତାକୁ ରୂପାନ୍ତରଣ କରିବା ହିଁ ଅନୁବାଦ। ହେଗେଲ, ଆମେ କିଛି ଜଣ ପାଶ୍ଚାତ୍ୟ ସମାଲୋଚକଙ୍କ ପରିଭାଷାକୁ ଟିକେ ମନେ ରଖିବା, କାରଣ ସେମାନଙ୍କର ଯୁକ୍ତିନିଷ୍ଠତାକୁ ଏଥିରେ ନ ମିଶାଇଲେ ଆମର ଯୁକ୍ତିଟା ଠିକ୍ ହେବନି। ହେଗେଲ ଯେତେବେଳେ କବିତାର ଅନୁବାଦ ସମ୍ପର୍କରେ ଆଲୋଚନା ହେଉଛି, ହେଗେଲ କହୁଛନ୍ତି ସବୁ କବିତାର ଅନୁବାଦ ସମ୍ଭବ, କାରଣ କବିତାର ମାଧ୍ୟମ ଶବ୍ଦ ନୁହେଁ ବରଂ ଭାବ। ତେଣୁ କାବ୍ୟିକ ଭାବ ଯଦି ଆମେ ବୁଝିପାରିକି ତାକୁ ଲେଖିପାରିଲେ, ତାହେଲେ ଆମ ଅନୁବାଦ ସଫଳ। ଡାର୍ବିସଙ୍କ ମତରେ ଅନୁବାଦ କେବଳ ଅନ୍ୟ ଏକ ଭାଷାରେ ନୂଆ କବିତାଟିଏ ଜନ୍ମ ଦିଏନି, ସେଇ ଭାଷାଟିକୁ ନୂତନ ବିସ୍ତୃତିଟିଏ ଦିଏ। ସୁଇଡ୍ସ କବି ଟ୍ରାନ୍ସଟ୍ରୋମର କହନ୍ତି, କବିତା କବିର ଭାଷା ଦେଇ ଜୀବନର ଅଭିବ୍ୟକ୍ତି, ଭାଷାତିରିକ୍ତ ଭାଷା ଦ୍ୱାରା ସୃଜିତ ଅଦୃଶ୍ୟ କବିତାଟିର ପରିପ୍ରକାଶ ହିଁ ପରିଗ୍ରହଣ ଧ୍ୟେୟ। ସେ ଅପରିଚିତ ଭାଷାର ଅଦୃଶ୍ୟ କବିତା ନିଜସ୍ୱ ଭାଷା ଦ୍ୱାରା ଦୃଶ୍ୟମାନ ପଙ୍କ୍ତି ହୋଇ କବିଙ୍କ ମାଧ୍ୟମରେ ଅଭିବ୍ୟକ୍ତି ଲାଭ କରେ ମାତ୍ର। ତେଣୁ ମୂଳ ସୃଷ୍ଟି ମଧ୍ୟ ଅନୁସୃଷ୍ଟିଟିଏ, ରୂପାନ୍ତରଟିଏ। ଡକ୍ଟର ଜନସନ କହନ୍ତି, ଅର୍ଥକୁ ସୁରକ୍ଷିତ ରଖି ଅନ୍ୟ ଭାଷାରେ ତାର ଅନ୍ତରଣ କରିବା ହିଁ ହେଉଛି ଅନୁବାଦ। ଭ୍ୟାଲେରୀଙ୍କ ମତରେ ଭିନ୍ନ ଭାବରେ ମୂଳ କବିତାର ଅନୁରୂପ ଆବେଦନଟି ଅନୁଭୂତ କରାଇବାକୁ ହୁଏ। ସେଥିପାଇଁ କୁହାଯାଏ, କବି ନହେଲେ କବିତାର ଅନୁବାଦ ସଫଳ ହୁଏନି। ଫରାସୀ କବି ୟୁଭ୍ ବୋନେଫୟ କହନ୍ତି, କବିତା ଶବ୍ଦାତିରିକ୍ତ ଅନୁଭୂତିଟିଏ, ଅର୍ଥାତ୍ ଶବ୍ଦର ସ୍ୱରୂପକୁ ଚିହ୍ନିବା, ଭାଷାର ହୃଦୟଟିକୁ ଚିହ୍ନିବା, ଭାଷାର ଭାଷାକୁ ମାନେ ତାର ଅନ୍ତର୍ନିହିତ ଭାଷାକୁ ଖୋଜିକି ସତ୍ୟର ରହସ୍ୟକୁ ଆବିଷ୍କାର କରିବା ହିଁ ପ୍ରକୃତରେ ଅନୁବାଦ।
The language with which I make my poems has nothing to do with the one spoken here or elsewhere. ପଲ୍ ସେଲାନ୍‌ଙ୍କ ଏଇଟା ମତ। ଏଚ୍ ଏ ଏଚ୍ ସ୍ମିଥ୍ ମଧ୍ୟ କହନ୍ତି, ଅର୍ଥକୁ ଯଥାସମ୍ଭବ ସୁରକ୍ଷିତ ରଖି ଅନ୍ୟ ଭାଷାରେ ତାର ଅନ୍ତରଣ କରିବା ହିଁ ହେଉଛି ଅନୁବାଦ। ଅନୁବାଦ ମାତ୍ରେ ହିଁ ମୂଳ ପାଠର ଭାଷା ଓ ଶବ୍ଦର ସ୍ୱରୂପକୁ ବୁଝିବା ଏବଂ ଯାହା କୁହାହେଇଛି ତା ଅନୁରୂପ ସ୍ୱରୂପଟିଏ ଗଢ଼ିବା। ତେଣୁ ଗେଟେ କହନ୍ତି, ଏକ ଉତ୍ତମ ଅନୁବାଦ ଆମମାନଙ୍କୁ ବହୁ ଦୂର ପଥର ଯାତ୍ରୀରେ ପରିଣତ କରିଥାଏ। ଉତ୍ସ ଭାଷା ଆମେ ଜାଣିଛେ ଯୋଉ ମୂଳ ପାଠଟା ଥାଏ ତାକୁ ଉତ୍ସ କୁହାଯାଏ ଏବଂ ଆମର ଟାର୍ଗେଟ ଅର୍ଥାତ୍ ଆମର ଲକ୍ଷ୍ୟ କୋଉ ଭାଷା ପର୍ଯ୍ୟନ୍ତ ଆମେ ତାକୁ ନବା ଏବଂ ଫିନିକ୍ସ ପକ୍ଷୀ ସହିତ ମୂଳ କୃତିକୁ ତୁଳନା କରାଯାଏ। ଫିନିକ୍ସ ପକ୍ଷୀ ମରିଗଲା ପରେ ତାରି ଚିତାଭସ୍ମରୁ ପୁଣି ଆଉ ଗୋଟେ ପକ୍ଷୀ ମାନେ ମୂଳ କୃତିଟି ପୁନର୍ଜୀବିତ ହୋଇଥାଏ। ଅର୍ଥାତ୍ ମୂଳ ସୃଷ୍ଟିର ବିଲୟ ଘଟିଯାଏ ସତ, ସେଥିରୁ ନୂତନ ସୃଷ୍ଟି ରୂପ ପ୍ରତିଷ୍ଠା ପାଏ ବା ଜନ୍ମ ନିଏ। ଅନୁବାଦକର ଅନୁବାଦର ପ୍ରକ୍ରିୟା ତ୍ରିବିଧ। ଗୋଟେ ନିର୍ମାଣ ବା ପ୍ରଥମ ବାସ୍ତବିକ ନିର୍ମାଣ, ପ୍ରଡକ୍ସନ ଯାହାକୁ କୁହାଯାଏ, ତାପରେ ପରିଗ୍ରହଣ ରିସେପସନ ଏବଂ ପୁନଃ ନିର୍ମାଣ ରିପ୍ରଡକ୍ସନ। ଆମେ ଆଉଥରେ ତାକୁ ନିର୍ମାଣ କରୁ। ତେଣୁ ପ୍ରକୃତି ଦୃଷ୍ଟିରୁ ଅନୁବାଦ ଶାବ୍ଦିକ ହେଇପାରେ, ଭାବାତ୍ମକ ହେଇପାରେ, ଛାୟାତ୍ମକ ହେଇପାରେ, ସାରତତ୍ତ୍ୱାତ୍ମକ, ମର୍ମାନୁବାଦାତ୍ମକ, ବ୍ୟାଖ୍ୟାତ୍ମକ, ରୂପାନ୍ତରଣାତ୍ମକ, ବାର୍ତ୍ତାତ୍ମକ ହେଇପାରେ। ଏମିତିକି ଆମର ଗୁଗୁଲ ଟ୍ରାନ୍ସଲେସନ କମ୍ପ୍ୟୁଟରୀକରଣର ଯୋଉ କଥା ସେ ମଧ୍ୟ ଆସୁଛି, କିନ୍ତୁ ପ୍ରକୃତରେ ଭାବାତ୍ମକ ରୂପାନ୍ତରଣ ସେନ୍ସ ଫର୍ ସେନ୍ସ ଟ୍ରାନ୍ସଲେସନ ହିଁ ସବୁଠୁ ସୁନ୍ଦର ରୂପାନ୍ତରଣ। ଅନୁବାଦ କାଳରେ ଅନୁବାଦକଙ୍କୁ କିଛି ମୁଖ୍ୟ ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରିବାକୁ ପଡ଼େ। 2ଟିରୁ ଅଧିକ ଭାରତୀୟ ଭାଷାରେ ସାମର୍ଥ୍ୟ ଥିବା ଦରକାର। ମୂଳ ପାଠର ସାରାଂଶ ଉପଲବ୍ଧି ସ୍ୱାଧ୍ୟାୟ କରିବ, ସ୍ୱୀକାର କରିବ, ସ୍ମରଣ କରିବ, ମନନ କରିବ, ସାବଲୀଳ ସମ୍ପ୍ରେଷଣ ଓ ସୌନ୍ଦର୍ଯ୍ୟ ଦୃଷ୍ଟି ହୋଇଥିବ, ସ୍ୱଦେଶ ସଂସ୍କୃତି ଏବଂ ଅପରର ସଂସ୍କୃତିର ଅଧ୍ୟୟନ ଥିବ, ସହୃଦୟତା ଓ ସମ୍ବେଦନା ଥିବ। 2ଟି ଭାରତୀୟ ଭାଷାର ବ୍ୟାକରଣ, ଶବ୍ଦ, ପଦ, ପଦବନ୍ଧ, ବାକ୍ୟ, ଉପବାକ୍ୟ, ପ୍ରବାଦ, ରୂଢ଼ି ଇତ୍ୟାଦିକୁ ବୁଝିପାରିବାର ବୌଦ୍ଧିକତା ଥିଲେ ଅନୁବାଦ ସଫଳ ହୁଏ। ଆମେ ଯେଉଁ ନବପ୍ରବର୍ତ୍ତିତ କାବ୍ୟିକ ପରମ୍ପରାକୁ ଯଦି ଲକ୍ଷ୍ୟ କରିବା, ରାଧାନାଥଙ୍କ ପରବର୍ତ୍ତୀ କାଳରେ ବଳଭଦ୍ର ଦେବଙ୍କ ରଘୁବଂଶ, ମାନେ ରଘୁବଂଶ କାଳିଦାସ ଲେଖିଛନ୍ତି କିନ୍ତୁ ସିଏ ଅନୁବାଦ କରିଛନ୍ତି। ମୃତ୍ୟୁଞ୍ଜୟଙ୍କର କୁମାର ସମ୍ଭବ, ନୀଳକଣ୍ଠ ଦାସଙ୍କର ପ୍ରଣୟିନୀ, ଦାସ ନାୟକ, ବିଶିଷ୍ଟ ଇଂରାଜୀ କବି ଜୟନ୍ତ ମହାପାତ୍ରଙ୍କ ରୁଦ୍ର ସୁଧାନିଧି, ବନମାଳୀ ଓ ଗୋପାଳକୃଷ୍ଣଙ୍କ ପଦାବଳୀ ଇତ୍ୟାଦି ସେ ଅନୁଦିତ ହେଇଛି। ପଦ୍ମଶ୍ରୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀ ବହୁ ଭାରତୀୟ ଭାଷାରେ ଅନୁବାଦିତ, ଉଚ୍ଚ ପ୍ରଶଂସିତ। ଫକୀରମୋହନଙ୍କ ଆତ୍ମଜୀବନ ଚରିତ, 6 ମାଣ 8 ଗୁଣ ବିଭିନ୍ନ ଭାରତୀୟ ଭାଷାରେ ମଧ୍ୟ ଅନୁଦିତ ଆଦୃତ। ଭକ୍ତକବି ମଧୁସୂଦନଙ୍କ ବସନ୍ତ ଗାଥା ନଗେନ୍ଦ୍ରବଳା ସରସ୍ୱତୀଙ୍କ ଦ୍ୱାରା ବଙ୍ଗଳା ଭାଷାରେ ଅନୁଦିତ ହୋଇଛି। କାଳିନ୍ଦୀ ଚରଣଙ୍କ ମାଟିର ମଣିଷ 12ଗୋଟି ଭାରତୀୟ ଭାଷାରେ ଅନୁଦିତ ହୋଇଛି। ଗୋପୀନାଥ ମହାନ୍ତିଙ୍କ ପରଜା ଅମୃତର ସନ୍ତାନ, ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ ଅନୁଦିତ ହୋଇ ସର୍ବଭାରତୀୟ ସ୍ତରରେ ଆଦୃତ। ଆମେ ଯଦି ଅନୁବାଦ ସାହିତ୍ୟ କ୍ଷେତ୍ରରେ ଆମେ ଦେଖିବା, ଚିତ୍ତରଞ୍ଜନ ଦାସ, ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଜାନକୀବଲ୍ଲଭ ପଟ୍ଟନାୟକ, ନୀଳମଣି ମିଶ୍ର, ଶ୍ରୀନିବାସ ଉଦ୍ଗାତା। ସମକାଳୀନ ଅନୁବାଦ ସାହିତ୍ୟରେ ଶକୁନ୍ତଳା ବଳିଆରସିଂହ, ବନମାଳୀ ଦାସ, ଶଙ୍କରଲାଲ ପୁରୋହିତ, ଅଜୟ କୁମାର ପଟ୍ଟନାୟକ, ପ୍ରଭାଷ ଚନ୍ଦ୍ର ତ୍ରିପାଠୀ, ମୃଦୁଳା ମିଶ୍ର, କନକ ମଞ୍ଜରୀ ଦେବୀ, ମନୋରମା ମହାପାତ୍ର ବିଶ୍ୱାଳ, ସଂଘମିତ୍ରା ମିଶ୍ର, ଯତୀନ ନାୟକ, ମହେନ୍ଦ୍ର ଶର୍ମା ପ୍ରମୁଖ ସ୍ମରଣୀୟ। ଆକ୍ଷରିକ ଅନୁବାଦ ଭାବରେ ବାଇବେଲକୁ ନେଉ, ବ୍ୟାଖ୍ୟାନୁବାଦ ଭାବରେ ଶ୍ରୀମଦ୍ ଭଗବତ ଗୀତା ବା ବ୍ୟାଖ୍ୟାତ୍ମକ ବୋଲି କୁହାଯାଏ। ରୂପାନ୍ତରଣାତ୍ମକ ଅନୁବାଦ କ୍ଷେତ୍ରରେ ଓଡ଼ିଆରେ ସେକ୍ସପିୟରଙ୍କ ଶିକ୍ଷାପ୍ରିୟା ନାମକ ଗୋଟେ ଅଛି। ଅନନ୍ତ ତ୍ରିପାଠୀ ଶର୍ମାଙ୍କ ମର୍ଚେଣ୍ଟ ଅଫ ଭେନିସକୁ ଭେନିସର ସୌଦାଗର, ହିନ୍ଦୀରେ ବଂଶୀପୁର କା ମହାଜନ ଏବଂ ଏଣ୍ଟିନିଓକୁ ଅନନ୍ତ ଏବଂ ବୈଶିନୀୟକୁ ବସନ୍ତ ତଥା ପୋର୍ସିଆକୁ ପୁରଶ୍ରୀ ଭାବରେ ରୂପାନ୍ତରଣ କରି ନୂତନ ରୂପ ଦିଆଯାଇଛି। ଛାୟାନୁବାଦ କ୍ଷେତ୍ରରେ ଭିକ୍ଟର ହ୍ୟୁଗୋଙ୍କ ଲ ମିଜେରେବୁଲ ଅନୁବାଦ କରିଛନ୍ତି ରାମଚନ୍ଦ୍ର ଆଚାର୍ଯ୍ୟ ପୀୟୁଷ ପ୍ରବାହରେ। ମେରୀ କରେଲିଙ୍କର ଭେଣ୍ଡେଟା ଛାୟାନୁବାଦ ଭାବରେ ଗୋଦାବରୀଶ ମହାପାତ୍ରଙ୍କର ରକ୍ତପାତ ମଧ୍ୟ ଉଲ୍ଲେଖନୀୟ। ସାମ୍ପ୍ରତିକ ଅନୁବାଦ ସାହିତ୍ୟରେ ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠର ହିନ୍ଦୀ ଅନୁବାଦ କରିକି ପ୍ରଫେସର ରାଧାକାନ୍ତ ମିଶ୍ର ଲେଖିଛନ୍ତି 6 ବିଘା ଜମିନ। ଗୌରହରି ଦାସଙ୍କର ଛେଳି ଚରେଇବାର ଦିନ, ପ୍ରମୋଦ ସରଙ୍କ ଅନେକ ଶବ୍ଦ ଏକଇ ନୀରବତା,
ବିଳାସିନୀ ମହାନ୍ତିଙ୍କ ଚାର୍ଲ୍ସ ଗୋର୍ହାମଙ୍କ ଲିଖିତ ଜୀବନ ମଦିରା ଅନୁବାଦ ସାହିତ୍ୟକୁ ପରିପୁଷ୍ଟ କରିଛି। ଲେଖକଙ୍କ ଭିତରେ ମୂଳ ପାଠ କୈନ୍ଦ୍ରିକ ଭାବ ଓ ରୂପର ଅଦ୍ଭୁତ ଅନୁଭବ ଦ୍ୱାରା ସୌନ୍ଦର୍ଯ୍ୟ ବିମଣ୍ଡିତ ହେଲେ ଅପୂର୍ବ ଅନୁସୃଜନ କଳାତ୍ମକ ହୁଏ। ପ୍ରକୃତପକ୍ଷେ ଅନୁବାଦମୟ ଏ ଜଗତ